ସମଲେଇ। ଆପଣମାନଙ୍କୁ ଏଲନା ବ୍ଲଗ୍କେ ସ୍ୱାଗତ। ମୁଇଁ ଆଜି ଗୋଟେ ସୁନ୍ଦର ଗପଟେ କହିବା ଲାଗି ଯାଉଛେଁ। ତାର ନାଁ ହଉଛେ ପରିବା ସଭା। ଆସନ୍ ଶୁଣମା। ଦିନେ ପରିବାମାନଙ୍କର ସଭା ହେବାକୁ ଥିଲା। ସେ ସଭାରେ ସଭାପତି ହେବା ପାଇଁ ଫଳମାନଙ୍କର ରାଜା ଆମ୍ବକୁ ଡକାଯାଇଥିଲା। ସମସ୍ତ ପରିବା ଯେତେବେଳେ ଏକାଠି ହେଲେ, ସଭାପତି ନିଜ ନିଜ ବିଷୟରେ କିଛି କହିବା ପାଇଁ କହିଲେ। ପ୍ରଥମେ ଲାଲ ଟମାଟୋ ଆସି ଶାଗୁଆ ମୁକୁଟ ପିନ୍ଧି ଠିଆ ହୋଇ କହିଲା, ମୁଁ ରୂପକୁ ଯେମିତି, ଗୁଣରେ ବି ସେମିତି। ମୋତେ ତରକାରୀରେ ପକାଇଲେ ତରକାରୀ ସୁଆଦ ଲାଗେ ଓ ସୁନ୍ଦର ବି ଦିଶେ। ମୋତେ ଚଟଣି କରି ଖାଇଲେ ଭାରି ବଢ଼ିଆ ଲାଗେ। ସେତିକି ବେଳେ ଶାଗ ଠିଆ ହୋଇ କହିଲା, ହୁଁ, ତୁ କ'ଣ ମୋ ଠାରୁ ଭଲ? ମୋତେ ଖାଇଲେ ଆଖିକୁ ଭଲ ଦେଖାଯାଏ। ମୋର ରଙ୍ଗ ଏତେ ସୁନ୍ଦର ଯେ ଯିଏ ଦେଖିବ ସେ ଅଟକି ଯିବ। ଏଇ କଥା ଶୁଣି କଞ୍ଚା କଦଳୀ ଠିଆ ହେଲା। ସେ କହିଲା, ମୋ ଭଜା ଭାରି ସ୍ୱାଦ ଲାଗେ। ପାଟିରୁ ଲାଳ ବାହାରେ। ପିଲାମାନେ ଆନନ୍ଦରେ ଗାଆନ୍ତି, ଆହା କି ମଜା କଦଳୀ ଭଜା। ମୋତେ ପିଲାଠାରୁ ବୁଢ଼ା ସମସ୍ତେ ଖାଆନ୍ତି। ପାଚିଲେ ତ ମୋ କଥା ଆଉ କୁହନା। ଏମିତି ମିଠା ଯେ ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ଏ କଥା ଶୁଣି ଅମୃତଭଣ୍ଡା ଠିଆ ହୋଇ କହିଲା, ଲୋକମାନେ ମୋତେ କଞ୍ଚା ବି ଖାଆନ୍ତି ଓ ପାଚିଲେ ବି ଖାଆନ୍ତି। ମୋ ଗୁଣ କ'ଣ କମ୍ କି? ତା କଥା ସରିବା ସଙ୍ଗେ ସଙ୍ଗେ ସଜନା ଠିଆ ହେଲା। ସମସ୍ତେ ଜୋରରେ ହସିଲେ। ସମସ୍ତେ କହିଲେ, ତୋ ରୂପ ତ ବାଜା ବଜେଇବା ବାଡ଼ି ପରି। ସଜନା କହିଲା, ହେଲେ କ'ଣ ହେଲା, ମୋତେ ଯିଏ ତରକାରୀ, ଡାଲମା, ଭଜା କରି ଖାଇଥିବ, ସେ ଜାଣିଥିବ ମୋ କଥା। ତାପରେ ଗାଜର ଠିଆ ହୋଇ କହିଲା, ମୋତେ କଞ୍ଚା ସାଲାଡ଼ କରି ଖାଇଲେ ଭଲ ଲାଗେ। ମୁଁ ହାଲୁଆ ଥରେ ଯିଏ ଖାଇଥିବ ନା କେବେ ଭୁଲିବନି। ସଙ୍ଗେ ସଙ୍ଗେ ବାଇଗଣ କହିଲା, ମୁଁ ହେଉଛି ପରିବାମାନଙ୍କର ରାଜା। ମୋତେ ସବୁ ପ୍ରକାରର ତରକାରୀରେ ପକାଯାଏ, ଭଜା ମଧ୍ୟ କରାଯାଏ। ତାପରେ କଲରା ଠିଆ ହେଲା। ସମସ୍ତେ ହସିଲେ ଆଉ କହିଲେ, ତୋତେ ଖାଇଲେ ପିତା ଯେ ପିତା। କଲରା କହିଲା, ପିତା ଦେହ ପାଇଁ ବହୁତ ଭଲ। ପେଟରେ କୃମି ହୁଏ ନାହିଁ, ଚର୍ମ ରୋଗ ମଧ୍ୟ ହୁଏ ନାହିଁ। ଏମିତି ଜଣକ ପରେ ଜଣେ ନିଜର ଗୁଣ ଗରିମା ଗାଇ ଚାଲିଲେ। ଗୋଟିଏ କୋଣରେ ମୂଳା ଚୁପଚାପ ହୋଇ ବସିଥାଏ। ସଭାପତି କହିଲେ, କ'ଣ ମୂଳା ମହାଶୟ, ତମର କିଛି କହିବାର ନାହିଁ? ମୂଳା କହିଲା, ମୁଁ ତ ମୂଳା ମୂଲ। ମୋତେ କଞ୍ଚା ଖାଇଲେ ରକ୍ତ ସଫା ହୁଏ। ମୋତେ ତରକାରୀରେ ଖାଇଲେ ଖାଦ୍ୟ ହଜମ ହୁଏ। ସଭାପତି କହିଲେ, ଦେଖିଲ, ମୂଳା ପାଖରେ କେତେ ଭଲ ଗୁଣ ଥାଇ ମଧ୍ୟ ତାଙ୍କର ଗର୍ବ ନାହିଁ। ଆମ ସମସ୍ତଙ୍କୁ ମଣିଷଙ୍କ ସେବା କରିବା ପାଇଁ ଭଗବାନ ତିଆରି କରିଛନ୍ତି। ଆମେ ସବୁ ଯଦି ମିଳିମିଶି ଚଳିବା, ତାହେଲେ ମଣିଷକୁ ରୋଗ ଦାଉରୁ ରକ୍ଷା କରିପାରିବା। ଏତିକିରେ ଆଜିର ସଭା ଶେଷ ହେଲା। ଆଗ୍କେ ଆହୁରି ନୂଆ ନୂଆ ଭିଡ଼ିଓ ନେଇକିରି ଆମି। ମୋର ଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। Thank you.